ହେଲ୍ଥ ପାର୍କକୁ ଆପଣମାନଙ୍କୁ ସ୍ୱାଗତ। ସାଧାରଣତଃ ଟୁଥପେଷ୍ଟକୁ ଆମେ ଦାନ୍ତ ସଫା କରିବା ଲାଗି ବ୍ୟବହାର କରିଥାଉ। ହେଲେ ଏହା ବାଦ ବି ଏହାର ଏକାଧିକ ବ୍ୟବହାର ରହିଛି। ବିଭିନ୍ନ ପ୍ରକାର ସୌନ୍ଦର୍ଯ୍ୟ ସମସ୍ୟାର ସମାଧାନ ସୂତ୍ର ଟୁଥପେଷ୍ଟରେ ରହିଛି। ତେବେ ଏସବୁ ପାଇଁ ଧଳା ରଙ୍ଗର ଟୁଥପେଷ୍ଟ ବ୍ୟବହାର କରିବା ଭଲ। ତେବେ ଫ୍ରେଣ୍ଡସ୍, ଆଜିର ଟିପ୍ସଟି ହେଉଛି କିପରି ଆପଣ ଟୁଥପେଷ୍ଟ ଦ୍ୱାରା ନିଜର ସୌନ୍ଦର୍ଯ୍ୟ ବୃଦ୍ଧି କରିପାରିବେ, ସେ ବିଷୟରେ ଆଜି ମୁଁ ଆପଣଙ୍କୁ କହୁଛି। ଫାର୍ଷ୍ଟ, ବ୍ରଣରୁ ମୁକ୍ତି। ଖରାଦିନରେ ପ୍ରାୟତଃ ଅନେକଙ୍କ ମୁହଁରେ ବ୍ରଣ ଉଠିଥାଏ। ଏଥିରୁ ମୁକ୍ତି ପାଇବା ଲାଗି ରାତିରେ ଶୋଇବା ପୂର୍ବରୁ ବ୍ରଣରେ ଟୁଥପେଷ୍ଟ ଲାଗି ରାତିସାରା ରଖିବାକୁ ଦିଅନ୍ତୁ। ସକାଳୁ ମୁହଁ ଧୋଇ ନେବେ। ଏପରି କରିବା ଦ୍ୱାରା ବ୍ରଣ ଭଲ ହୋଇଯିବ। ତେବେ ବ୍ରଣରେ ପ୍ରକାର ସମ୍ପର୍କରେ ବିଶେଷଜ୍ଞଙ୍କ ଠାରୁ ବୁଝିନେବା ଜରୁରୀ। ରଙ୍ଗ ସଫା ହେବା। ମୁହଁକୁ ଉଜ୍ଜଳ କରିବା ଲାଗି ଟୁଥପେଷ୍ଟର ଅଳ୍ପ ଲେମ୍ବୁ ରସ ମିଶାଇ ଏହାକୁ ପ୍ୟାକ୍ କରି ଲଗାନ୍ତୁ। କିଛି ସମୟ ରଖି ମୁହଁ ଧୋଇଦେବେ। ଏହି ପ୍ୟାକ୍ ମୁହଁର କୁଞ୍ଚନ ଦୂର କରିବା ସହ କଳା ଦାଗରୁ ବି ମୁକ୍ତି ଦେବ। କ୍ଳାନ୍ତି ଲାଗୁଥିଲେ, ବିଭିନ୍ନ କାମରେ କ୍ଳାନ୍ତ ହୋଇ ଘରକୁ ଫେରିବା ପରେ ଭାରି ଅସ୍ୱସ୍ତି ଲାଗେ। ଏପରି ହେଉଥିଲେ ଟିକେ ଟୁଥପେଷ୍ଟ ଲଗାଇ ମୁହଁ ଧୋଇ ନିଅନ୍ତୁ। ଆରାମର ସହିତ ସତେଜତା ଅନୁଭବ ହେବ। ପୋଡ଼ି ଯାଇଥିଲେ, ରୋଷେଇ କିମ୍ବା ଆଉ କିଛି କାମ କରୁଥିବା ବେଳେ ଅସାବଧାନତା ବଶତଃ ବେଳେବେଳେ ହାତ ପୋଡ଼ିଯାଏ। ଏପରି ହେଲେ ତୁରନ୍ତ ଏହାକୁ ଥଣ୍ଡା ପାଣିରେ ବୁଡ଼େଇ ରଖନ୍ତୁ, ନଚେତ୍ ଟ୍ୟାପ୍ ତଳେ ଦେଖାନ୍ତୁ। କିଛି ସମୟ ପରେ ନରମ କପଡ଼ାରେ ପୋଡ଼ା ସ୍ଥାନକୁ ପୋଛି ତା ଉପରେ ଟୁଥପେଷ୍ଟ ଲଗେଇଦେବେ। ପୋଡ଼ା ଯନ୍ତ୍ରଣା କମିଯିବ। ନଖ ଉଜ୍ଜଳ ହେବ। ଯଦି ନଖ ମଇଳା ଦେଖାଯାଉଥାଏ, ତେବେ ଓଦା ତୁଳାରେ କିଛି ଟୁଥପେଷ୍ଟ ଲଗାଇ ଏଥିରେ ନଖ ସଫା କରନ୍ତୁ। ସପ୍ତାହକୁ ଅତି କମ୍ରେ 2 ଥର ଏପରି କରିବେ। କିଛି ଦିନ ପରେ ନଖ ସଫା ଦେଖାଯିବ। ତେବେ ଫ୍ରେଣ୍ଡସ୍, ଜାଣିଲେ ତ ଟୁଥପେଷ୍ଟ ଦ୍ୱାରା ଆମେ କେତେ ସବୁ ଲାଭ ପାଇପାରୁଛୁ? ଆଶା କରୁଛି ଆପଣଙ୍କୁ ଟିପ୍ସଟି ନିଶ୍ଚିତ ଭଲ ଲାଗିଥିବ। ଧନ୍ୟବାଦ।